ଧୀରେ ଧୀରେ ଶୀତ ଲାଗିଲାଣି ନାଇଁ ରେ। ଶୀତ ଆଉ କାଇଁ ମ ଆଗ କାଳରେ ଶୀତ ହଉଥିଲା ଏଇଭଳିଆ ଶୀତ କେତେ ଗାଣ୍ଡି ଗୋଳା କରୁଛି। ସେଥିପାଇଁ ଝାଡା ଗଲେ ଗାଣ୍ଡି ଦଉନୁ। କାହିଁ ସେ ବାଳ କଥା ଗୁଡା କହୁଛୁ। ଏଇ ତ ଦୀପାବଳିରେ ଭୋଜି କରିବାନି ରେ। ଭୋଜି କରିବା ନା ବାଲଟା କରିବା। ପଇସା ପତ୍ର ନାହିଁ ଟଙ୍କାଟେ ପାଖରେ। ଏ ବାଳ ଭୋଜି କରିବା ଯେ କାନାଡା କୁଆଡେ ଆଜି ଦେଖାଯାଉନି କିରେ। ଆରେ ହଁ ତ ହେଇଟା କାନା ଆସୁଛି ନା କଣ? ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଗୀତ ଗାଉଛୁ ନା ତୋତେ ଆପୁଡେ ପଡେ କିଛି ନ ଜାଣିକି ଦାନ୍ତ କଛଡେ।